পিলা মানে আছ আজি আমি জানিবা জংঘলৰে ৰোৰা বিভিন্ন প্ৰকাৰ পশু মানক বিষয়ৰে সিংহ সিংহ জংঘলৰে ৰহে সিহঁ গোটেই বহুত বলৱান জীৱন ଗୋଟିଏ ମାଂସୀ ପ୍ରାଣୀ ସେ ଜଙ୍ଗଲରେ ବାସ କରୁଥିବା ତୃଣ ଭୋଜି ପ୍ରାଣୀମାନଙ୍କୁ ଶିକାର କରି ଖାଏ ବାଘ ଏହା ବହୁତ ବଳବାନ ଅଟେ ବାଘ ଗୋଟିଏ ମାଂସାସୀ ପ୍ରାଣୀ ସେ ଜଙ୍ଗଲରେ ବାସ କରୁଥିବା ତୃଣ ଭୋଜି ପ୍ରାଣୀମାନଙ୍କୁ ଶିକାର କରି ଖାଏ ହାତୀ ଏହା ଏକ ବିଶାଳକାୟ ଏବଂ ବଳବାନ ପ୍ରାଣୀ ହାତୀ ଗୋଟିଏ ତୃଣ ଭୋଜି ପ୍ରାଣୀ ସେ ଗଛର ଫଳମୂଳ ଡାଳପତ୍ର ଖାଇ ବଞ୍ଚେ ହରିଣ ଏହି ଜୀବଟି ପ୍ରବଳ ବେଗରେ ଦୌଡ଼ିପାରେ ଏହାର ଶିଙ୍ଗ ବହୁତ ବଡ଼ ଏବଂ ଗଛର ଡାଳ ପରି ଆକାର ହୋଇଥାଏ ହରିଣ ଏକ ତୃଣ ଭୋଜି ପ୍ରାଣୀ ସେ ଗଛର କଅଁଳିଆ ପତ୍ର ଘାସ ଖାଇ ବଞ୍ଚେ ଜେବ୍ରା ଏହାର ସାରା ଦେହରେ କଳା ଏବଂ ଧଳା ରଙ୍ଗର ପଟି ପଡ଼ିଥାଏ ଜେବ୍ରା ଏକ ତୃଣ ଭୋଜି ପ୍ରାଣୀ ଅଟେ ସେ ଘାସ ପତ୍ର ଇତ୍ୟାଦି ଖାଇ ବଞ୍ଚେ ଭାଲୁ ଏହାର ସାରା ଦେହରେ କଣ୍ଟା ପରିକା ଲୋମ ଥାଏ ଭାଲୁ ଉଭୟ ତୃଣ ଭୋଜି ଏବଂ ମାଂସାସୀ ପ୍ରାଣୀ ଅଟେ সে জঙ্গলর ফলমূল এবং জীব কু শিকার করে খায়ে চিটা বাঘ বাঘ পড় কিন্তু আকারের ছোট এই জীব খুব জোর দৌড়ি পড়ে চিটা বাঘ এক মাংসাশী প্রাণী সে জঙ্গলর তৃণ ভোজী প্রাণী মানুষ শিকার করে খায়ে জিরাফ এই জীবটি উচ্চতা। ବହୁତ ଅଧିକ ଜିରାଫ ଏକ ତୃଣ ଭୋଜି ପ୍ରାଣୀ ଅଟେ ସେ ଗଛର ଡାଳପତ୍ର ଏବଂ ଫଳ ଖାଇଥାଏ ମାଙ୍କଡ଼ ଏହି ଜୀବଟି ଗଛ ଉପରେ ରୁହେ ଏବଂ ଡାଳରୁ ଡାଳକୁ ଡେଇଁଥାଏ ମାଙ୍କଡ଼ ଏକ ତୃଣଭୋଜି ପ୍ରାଣୀ ଅଟେ ସେ ଗଛର ପତ୍ର ଫୁଲ ଫଳ ଇତ୍ୟାଦି ଖାଇଥାଏ ଗଧିଆ ଏହା ଦେଖିବାକୁ ପ୍ରାୟ କୁକୁର ପରିକା କିନ୍ତୁ ଆକାରରେ ବଡ଼ ଗଧିଆ ଏକ ମାଂସ ଭୋଜି ପ୍ରାଣୀ ଅଟେ ସେ ମଲାଜୀବ ମାନଙ୍କର ହାଡ଼ ମାଂସ ଇତ୍ୟାଦି ଖାଇଥାଏ ପିଲାମାନେ ଆଜିର ଅଧ୍ୟାୟରେ ଆମେ ଏହି ସବୁ ଜଙ୍ଗଲରେ ରହୁଥିବା ପଶୁମାନଙ୍କ ବିଷୟରେ ଜାଣିଲେ ଆଗାମୀ ଅଧ୍ୟାୟ ମାନଙ୍କରେ ଆମେ ଅନ୍ୟ ସବୁ ପଶୁମାନଙ୍କ ବିଷୟରେ